ନାଥ କହିଲେ ବ୍ଲକଚେନ୍ ବିଷୟରେ ହାଓ ଫାର୍ମର୍ସ କେମିତି ଫାର୍ମର୍ସ ମାନେ ଉପକୃତ ହୋଇପାରିବେ। ମ୍ୟାଡ଼ାମ ଆପଣଙ୍କର ଥିଲା ଇନ୍ସୁରାନ୍ସ ଉପରେ, ଇନ୍ସୁରାନ୍ସରେ ସମ୍ପୂର୍ଣ୍ଣ କବଚ, ବିଭିନ୍ନ ଟାଇପ୍ର ସମ୍ପୂର୍ଣ୍ଣ କବଚ ଉପରେ ସେ କହିଲେ କେମିତି ଚାଷୀମାନେ ତା'ର ଉପକୃତ ହୋଇପାରିବେ। ଆଜିକାଲିର ଦୁନିଆରେ ଆମର ଦେଖୁଛୁ ଆମେ ୱେଦରର କେମିତି ଅନ୍ସର୍ଟେନ୍ଟି ଅଛି, ପ୍ରଡକ୍ଟିଭିଟି କେମିତି କମିଯାଉଛି, କେତେବେଳେ ଫାର୍ମର ୱେଦର ଅନ୍ସର୍ଟେନ୍ଟି ପାଇଁ ବାତ୍ୟା ଆସୁଛି, ବନ୍ୟା ଆସୁଛି, ବିଭିନ୍ନ ପ୍ରକାର ପ୍ରାକୃତିକ ଉପଦ୍ରବ ହେଉଛି, ସେହି ଉପରେ ଯଦି ଫାର୍ମର ମାନେ ଡିଫରେଣ୍ଟ ଟାଇପ୍ର ଅଲଗା ଅଲଗା ଟାଇପ୍ର ବୀମା ନିଅନ୍ତି ସେମାନେ ଉପକୃତ ହୋଇପାରିବେ। ଆଉ ଆପଣ କହିଲେ ମିଲେଟ୍ ଉପରେ, ଏଇଟା ମିଲେଟ୍ର ବର୍ଷ, ଆଉ ମିଲେଟ୍ ଆମେମାନେ ଜାଣିଛୁ ସେଇଟା ରିଚ୍ ଇନ୍ ଆଇରନ୍, ରିଚ୍ ଇନ୍ ନ୍ୟୁଟ୍ରିଏଣ୍ଟସ୍, ଆଉ ସେଇଟା ମାନେ ଗ୍ଲାଇସେମିକ୍ ଇଣ୍ଡେକ୍ସ ମଧ୍ୟ କମ୍ ଅଛି ତା'ର ଗ୍ଲାଇସେମିକ୍ ଇଣ୍ଡେକ୍ସ। ସେଥିପାଇଁ ମୁଁ ନିଜେ ଟାଇମ୍ ଦେଇଦେଇଥିଲି, ସେଥିପାଇଁ ମୋର ନା ଏଇଟା ମୋ ଟାଇମ୍ ନୁହଁ ଆକ୍ଚୁଆଲି, ସୋ ଆଇ ୱିଲ୍ ଇଗ୍ନୋର ଦିସ୍ ଥିଙ୍ଗ। ହଁ ମିଲେଟ୍ ଉପରେ କହିଲେ ଅଲଗା ଅଲଗା ଟାଇପ୍ର ମିଲେଟ୍ ଅଛି, ଯେମିତି ରାଗି, ବାନ୍ୟାର୍ଡ଼ ମିଲେଟ୍, ଫକ୍ସଟେଲ୍ ମିଲେଟ୍, ସ୍ମଲ୍ ମିଲେଟ୍, ବହୁତ ଟାଇପ୍ର ମିଲେଟ୍ ଅଛି। ଏଇ ମିଲେଟ୍ର ସବୁଗୁଡ଼ ଭଲ, କିନ୍ତୁ ଯଦି ଆମେ ତାକୁ ଫ୍ଲୋର୍ କରିଦେବା ସେଥିରେ ଗୋଟେ ଫ୍ୟାଟି ଏସିଡ୍ ଥାଏ, ସେଟାକୁ ନଷ୍ଟ କରିଦିଏ, ବହୁତ ଦିନ ପର୍ଯ୍ୟନ୍ତ ଆମକୁ ଷ୍ଟୋର୍ କରିକି ରଖିପାରିବାନି। ସେଥିପାଇଁ କାମ ଚାଲିଛି, ରିସର୍ଚ୍ଚ କାମ ଚାଲିଛି, ଯେଉଁ ଟେକ୍ନୋଲୋଜି ଆମର ମେନ୍ ଟାଇଟିଲ୍, ସେ ବିଷୟରେ ଯଦି ଫ୍ୟୁଚର୍ରେ ସେ ବିଷୟରେ କାମ ହୁଏ ଆଉ ଏଇ ଫ୍ୟାଟି ଏସିଡ୍କୁ ରୋକାଯାଇପାରେ ଖରାପ ହେବା ପାଇଁ, ସେ ମିଲେଟ୍ ଗୁଡ଼ାକ ଆମେ ପାଉଡ଼ର କରିକି ଷ୍ଟୋର୍ କରିକି ଏକ୍ସପୋର୍ଟ କରିପାରିବା, ଏଗୁଡ଼ାକ ଆମ ସ୍ୱାସ୍ଥ୍ୟ ପକ୍ଷେ ଭଲ ଭଲ ଆପଣ ସେ ବିଷୟରେ କହିଲେ। ସାର୍ କହିଲେ, ପଦ୍ମଶ୍ରୀ ସାର୍ କହିଲେ ମାଛ ଚାଷ ବିଷୟରେ, କେମିତି ଆମେ ଓଡ଼ିଶାରେ ମାଛ ଚାଷରେ ନିର୍ଭର ହୋଇ ଆତ୍ମନିର୍ଭର ହୋଇପାରିବା, ଆଉ ତାଙ୍କୁ ସେ ଗୋଟେ ଉଦାହରଣ ସ୍ୱରୂପରେ ତାଙ୍କୁ ଆମେ ନେଇ ତାଙ୍କ ରାସ୍ତାରେ ଯଦି ଆମେ ଚାଲିବା ଆମ ଓଡ଼ିଶାକୁ ଆମେ ମାଛ ଚାଷରେ ଆତ୍ମନିର୍ଭର କରିପାରିବା। ଏଇଟା ରହିଲା ଆପଣମାନଙ୍କ, ଆପଣମାନେ ସବୁ କହିଲେ, ଆମେମାନେ ବହୁତ କିଛି ଆପଣମାନଙ୍କୁ ଶିଖିଲୁ ଆଉ ଆଗରୁ ମଧ୍ୟ ଶିଖିବା ପାଇଁ ଆମେ ଆଶା ରଖିଛୁ। ଆପଣମାନେ ଆର୍ଗସ୍ ଟିଭିକୁ ଆସି ଆର୍ଗସ୍ ଟିଭି ଆମମାନଙ୍କୁ, ମୁଁ ମଧ୍ୟ ସେ ଭିତରେ ଇନକ୍ଲୁଡ଼, ଆମକୁ ସୁଯୋଗ ଦେଇଥିବାରୁ ଆମମାନଙ୍କ ନିଜ କଥା କହିବା ପାଇଁ, ସେଥିପାଇଁ ଆମେ ସାହୁଙ୍କ ଉପରେ ଆମର କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଏମିତି ବଢ଼ିଆ କାମ କରୁଛନ୍ତି, ଏଇଟା ଲାଷ୍ଟ ସେସନ୍, ବୋଧେ ଲାଷ୍ଟ ସେସନ୍ ଏଇଟା, ଏଗ୍ରି ଥିମ୍ ରଖିବା ପାଇଁ ମଧ୍ୟ ମୁଁ ଆସିଥିଲି, ଏଇ ବର୍ଷ ମଧ୍ୟ ମୁଁ ଆସିଛି, ଫ୍ୟୁଚର୍ରେ ମଧ୍ୟ ଆସିବି, ନଡ଼ାକିଲେ ବି ଆସିବି ଯଦି ଏଗ୍ରି ଥିମ୍ ଥାଏ ଏଗ୍ରିକଲଚର୍ ଉପରେ। ଆଉ ଯେଉଁ ଟେକ୍ନୋଲୋଜି, ଦୁଇ ମିନିଟ୍ ନେବି, ଆଉ ଟେକ୍ନୋଲୋଜି ଆଉ ଏଇ ଦିନଟା ଗୋଟେ ଦୁଇଟା କମ୍ପ୍ଲେକ୍ସ ଜିନିଷ। ଟେକ୍ନୋଲୋଜି ଆଜି ଯେଉଁ ଦୁନିଆର ଆମେ କେବଳ ଚାଷ କରିଦେଲେ ସେଇଟା ଟେକ୍ନୋଲୋଜି ନୁହଁ, ଧୀରେ ଧୀରେ ପପୁଲେସନ୍ ବଢ଼ି ଚାଲିଛି, ଆମର ଜମି କମି ଚାଲିଛି, ତା ଭିତରେ ଯଦି ଆମେ ଟେକ୍ନୋଲୋଜି ୟୁଜ୍ ନ କରିବା, ଡିଫରେଣ୍ଟ ପୋଲିଓ ହାଉସ୍ରେ ବର୍ତ୍ତମାନ ଚାଷ କରାଯାଉଛି, ଫଳ ପନିପରିବା ସବୁ ପୋଲିଓ ହାଉସ୍ରେ ଚାଷ କରାଯାଉଛି, ଭର୍ଟିକାଲ୍ ଫାର୍ମିଂ କରାଯାଉଛି, ରୁପ୍ଟପ୍ ଫାର୍ମିଂ କରାଯାଉଛି, ସ୍ପିଡ୍ ବ୍ରିଡିଂ ହେଉଛି, ଅଲଗା ଅଲଗା କ୍ୱାଲିଟି ପ୍ଲାଣ୍ଟିଂ ମେଟେରିଆଲ୍ ଦେବା ପାଇଁ ସ୍ପିଡ୍ ବ୍ରିଡିଂ ହେଉଛି, ୱାଟର୍ କନ୍ଜର୍ଭେସନ୍ ପାଇଁ ଅଲଗା ଅଲଗା ଟେକ୍ନୋଲୋଜି ଆସୁଛି, କାରଣ ପାଣି ଜଣେ କିଏ ପଚାରୁଥିଲେ ପାଣି ବହୁତ କମିଯାଉଛି, ମହାନଦୀ ଛାଡ଼ିଲାଣି ଆଉ କ'ଣ, ସେ ବିଷୟରେ ଆମେ ଯିବା ଦରକାର ନାହିଁ, କିନ୍ତୁ କମ୍ ପାଣିରେ ଆମେ କେମିତି ଭଲ ଫସଲ କରିପାରିବା ସେଥିପାଇଁ କାମ ଚାଲିଛି। ସେଥିପାଇଁ ନୂଆ ଟେକ୍ନୋଲୋଜି ଯେଉଁ ନୂଆ ଆସିଛି ବର୍ତ୍ତମାନ, ଜିନୋମ୍ ଏଡ଼ିଟିଂ, ମାନେ ଜିନୋମ୍ ଭିତରକୁ ଯାଇକିନା ତାକୁ ଯଦି ଆମେ ଏଡ଼ିଟ୍ କରିକିନା ଗଛକୁ ଷ୍ଟ୍ରେସ୍ କଣ୍ଡିସନ୍ରେ ଗ୍ରୋ କରିପାରିବା, ତାହେଲେ ଆମକୁ ବହୁତ ଗୁଡ଼େ ଆମେ ଉପଲବ୍ଧି ପ୍ରଡକ୍ଟିଭିଟି ପାଇପାରିବା ସେ କ୍ରପ୍ ଗୁଡ଼ାକରୁ, ଏଇଟା ରହିଲା ଟେକ୍ନୋଲୋଜି। କିନ୍ତୁ ଯଦି ଚାଷୀମାନେ ଉତ୍ପାଦନ କରନ୍ତି, ମାର୍କେଟ ମାର୍କେଟ ଲିଙ୍ଗ ସଫଳ ଅଛନ୍ତି ଅଛନ୍ତି ଏଇଠି ଆମର ସହଭାବ ଅଛନ୍ତି ଏଇଠି ସଫଳର, ସେ ତ କିଛି କରିପାରିବେ, କିନ୍ତୁ ସବୁ ଜିନିଷ ତ ନେଇପାରିବେନି, ସେଥିପାଇଁ ଦୁଇଟା ଜିନିଷ କରିବା ଦରକାର, ଗୋଟେ ଫ୍ରୁଗାଲ ମାର୍କେଟ, ଲୋକାଲ ମାର୍କେଟ, ଦେନ୍ ଏକ୍ସପୋର୍ଟ ମାର୍କେଟ, ଆଉଟସାଇଡ୍ ମାର୍କେଟ। ଥରେ ମୁଁ ତାଙ୍କ ସାଙ୍ଗରେ କଥା କହୁଥିଲି, ସେ ଲାଇକୋପିନ୍ ପରସେଣ୍ଟେଜ୍ 7% ହେଲେ ଯାଇକି ସେ ଟମାଟୋ ନେବେ ବୋଲି କହୁଥିଲେ, ସତ କଥା, ଟମାଟୋ ସମୟ 7% ସେଇଟା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼, କିନ୍ତୁ ଯଦି ଆମେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ହିସାବରେ ଆମେ ତ ସେଇ ଟମାଟୋ ଖାଉଛୁ, ଯଦି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ହିସାବରେ ଆମେ କିଛି ଷ୍ଟାଣ୍ଡାର୍ଡ଼ ସେଟ୍ଅପ୍ କରିକିନା ଲୋକାଲ ମାର୍କେଟରେ ଆମେ ଯଦି ସେଲ୍ କରିପାରିବା, ତାହେଲେ ସେଗୁଡ଼ାକ ମଧ୍ୟ ଭଲ ହୋଇପାରିବ। ଆଉ ଯଦି ଟମାଟୋର କଣ୍ଟେଣ୍ଟ ଯଦି 7% ଲାଇକୋପିନ୍ ହୁଏ, ଯେଉଁଟା କାମ ଚାଲିଛି ଆଜିକାଲି ମଧ୍ୟ ଲୋକ କଲେଣି ଟମାଟୋକୁ, ସେଇଟା ଏକ୍ସପୋର୍ଟ କ୍ୱାଲିଟି ମଧ୍ୟ ହୋଇପାରିବ। ସୋ ଡିଫରେଣ୍ଟ ଟେକ୍ନୋଲୋଜି ୱିଦାଉଟ୍ ମାର୍କେଟରେ, ଗୋଟେ ଆପଣ ଜାଣିଥିବେ ଗୋଟେ ପାର୍ଟିସିପେଟରୀ ଇଣ୍ଡଷ୍ଟ୍ରିଆଲ ଆପ୍ରିଜାଲ, ପାର୍ଟିସିପେଟରୀ ରୁରାଲ ଆପ୍ରିଜାଲ, ଯଦି ଇଣ୍ଡଷ୍ଟ୍ରି କ'ଣ ଚାହୁଁଛି, ତା'ର ଗେପ୍ କ'ଣ,
সেই হিসাবে যদি আমি ভাবিকিনা যদি আমি চাষী মানুষ দেইপার উপদেশ উপদেশ দেইপার কি এই জিনিসটা কলে তোমার প্রফিট হব লাভ হব এই যে গ্যাপ অছি এইটি কি উৎপাদন হব আ গোটে টেকনোলোজি যেটা গ্যাপ অছি সেটা কেতে উৎপাদন করা কেতে চাষী নিয়ে কেতে উৎপাদন করা থরে পিয়াজ বহুত চাষ হয়ে যাচ্ছে তা আর বর্ষ পিয়াজ কম হয়ে যাচ্ছে টমাটো বহুত চাষ হয়ে যাচ্ছে তা আর দিন পিয়াজ যদি স্যাটেলাইট থ্রুরে আমি অলগা অলগা জায়গা ম্যাপিং করি না রিয়েল টাইমিং ডাটা দিয়ে পারিবা লোককে তাহলে সেটা আহরি চাষী মানে উপকৃত হবে মু সাত মিনিট নেই নেলি পুনি থরে আর্গসকে ধন্যবাদ করছি ওড়িশা পাই ভারত পাই এই যে ডিসকশন হল দিন সারা সকালু মু অছি সেথিপাই আম মানে উপকৃত বহুত কিছু শিখিলু সকালু বসিকিনা ধন্যবাদ সাহু বাবু আরেঞ্জমেন্ট করিবা পাই আও বহুত বর্ষ পর্যন্ত আর্গস আগকু বড়ি চালু এটা কামনা করি মু বর্তমান মোর বাণীকু বিরাম দৌছি ধন্যবাদ জয় জগন্নাথ জয় হিন্দ জয় ভারত জয় ওড়িশা।